କବିତା ଶୀର୍ଷକ ବିତରଣ। ତାରା ଭଳି ତମେ ଆଲୋକ ବିତରି ଆକାଶରେ ହସୁଥାଅ, ପ୍ରତି ପ୍ରାଣ ଛୁଇଁ ସଞ୍ଜ ସକାଳେ ତୁମ କଥା ଗପୁଥାଅ। ତୁମ ବିନା ଦେଖ ଶୂନ୍ୟ ପଡ଼ିଛି ଏଇ ମନ ମନ୍ଦିର, ତଥାପି ଆକାଶେ ସଞ୍ଜ ସକାଳେ ଶୁଣୁଛି ମୁଁ ତୁମ ସୁର। ତୁମ ସ୍ମୃତିରେଖା କପାଳରେ ଧରି ଏମିତି ବଞ୍ଚିଥିବି ସ୍ମୃତି ଚଉରାରେ ତୁମ ପାଇଁ ଦୀପ ଏମିତି ମୁଁ ଜାଳୁଥିବି। ତୁମ ବିନା ଦେଖ ଶୂନ୍ୟ ପଡ଼ିଛି ହୃଦ ମନ୍ଦିର ମୋର। ତୁମେ ଯିବା ପରେ ଖାଁ ଲାଗେ ଏଇ ମୋ ଛୋଟ ସଂସାର। ସତରେ କି ତୁମେ ଆର ଜନ୍ମରେ ଆସିବ ମୋ ପାଶେ ଫେରି, ତୁମ ପାଇଁ ଦେଖ ଆଜି ବି ବାଜୁଛି ଏଠି ଯୋଡ଼ି ଶଙ୍ଖ ଫେରି। ଫେରନ୍ତା ପଥରେ ଯଦି କେବେ ମୋର ଦେଖା ହୁଏ ତୁମ ସାଥେ, ଫେରନ୍ତା ପଥରେ ଯଦି କେବେ ମୋର ଦେଖା ହୁଏ ତୁମ ସାଥେ, ନିଶ୍ଚେ ଫୁଲ ସେଜ ବିଛାଇ ଦେବି ମୁଁ ତୁମରି ଫେରନ୍ତା ପଥେ। ପଥ ଶାନ୍ତ ଯେବେ ତୁମ ମୁଖେ ଥିବ ଚନ୍ଦନ ମୁଁ ଲେପିଦେବି କ୍ଳାନ୍ତିକୁ ନେଇ ତୁମ ମୁଖରୁ ମୁଁ ଶୀତଳତା ବିତରିବି। ଧନ୍ୟବାଦ।